ନାରୀ ଗୋଟେ ନୀରବ ସ୍ୱର, ତା ପାଦର ଅଳତାର ଗାର, ତା ମଥାରେ ସିନ୍ଦୁରର ଧାର, ତା ବେକରେ ପିନ୍ଧିଛି ମଙ୍ଗଳସୂତ୍ର ଓ ହାର, ତା ହାତରେ ପୁଣି ନାଲି ଶଙ୍ଖା, ତା ସ୍ୱାମୀ ନାଁର ସମ୍ଭାଳୁଛି ପୁଣି ପରିବାରର ସବୁ ଭାର। ସଭିଏଁ ତଥାପି କୁହନ୍ତି ତୁ କ'ଣ ବା କରିଛୁ କାହାର? ତା ମନରେ ଅନେକ ଡର, କାଳେ ପଡ଼ିଯିବ ନା ତା ବାପାଙ୍କ ଘର, କାହିଁକି ନା ଶାଶୁଘର ଲୋକେ ତ ପାଣିରେ ପକାନ୍ତି ସର। ଝିଅଟା ବି ଗୋଟେ ନର, କାହିଁକି କୁହନ୍ତି ସମସ୍ତେ ତୁ ପର। ଉଚ୍ଚ ଶିକ୍ଷିତା ହୋଇଥିଲେ ବି ଶାଶୁଘର ପାଇଁ ଥାଏ ତା ଭିନ୍ନ ଡର। ପୂର୍ବେ ଶୁଣିଛି ସ୍ୱାମୀର ଚିତାରେ ଡେଇଁ ମର, ଏବେ ମାନସିକ ନିର୍ଯାତନାରେ ନିଜ ଜୀବନ ହାର, ନଚେତ୍ ଯୌତୁକ ନିର୍ଯାତନା ଦେଇ ତାକୁ ମାର। ଏ କଳସ ସମାଜ ବୁଝିବ କାହୁଁ ଛାର, ନାରୀର ଜୀବନ ଏବେ ଖଣ୍ଡାର ଧାର। ସମାଜରେ ପରିବାରରେ ନାରୀ ଯେ ମୁଖ୍ୟ ସାର, ସେ ଗୋଟେ ନୀରବ ସ୍ୱର, ସେ ଗୋଟେ